ପାଞ୍ଚ ଜଣ ଟ୍ରାକ୍ଟର ଲୁଟେରା ଗ୍ୟାଙ୍ଗକୁ ଛତିଶଗଡ଼ ରାୟପୁରରୁ ଗିରଫ କଲା ଖପ୍ରାଖୋଲ ପୋଲିସ। ଚାରି ଟ୍ରାକ୍ଟର ଜବତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସକୁ ବଡ଼ ସଫଳତା ମିଳିଛି। ଟ୍ରାକ୍ଟର ଚୋରି ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଥିବା ବେଳେ ଚାରି ଟ୍ରାକ୍ଟର, ଗୋଟିଏ ପିକଅପ୍ ଗାଡ଼ି ଓ ଦଶଟି ଗ୍ୟାସ୍ ସିଲିଣ୍ଡର ଜବତ କରି ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ ଖପ୍ରାଖୋଲ ଥାନା ବୈଜଳ ସାଗର ଗାଁର ହୃଦାନନ୍ଦ ସାହୁଙ୍କର ଟ୍ରାକ୍ଟର ଘର ସମ୍ମୁଖରୁ ଗତ 28 ତାରିଖରେ ଚୋରି କରି ନେଇଥିବା ବେଳେ ହୃଦାନନ୍ଦ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ କରୁଥିବା ବେଳେ ଗୁରୁବାର ଛତିଶଗଡ଼ ରାଜ୍ୟ ରାୟପୁରରୁ ଗୋଟିଏ ଟ୍ରାକ୍ଟର ଜବତ କରିଥିବା ବେଳେ ତିନୋଟି ଟ୍ରାକ୍ଟର ଲାଠର ଥାନା ଅନ୍ତର୍ଗତ ମସିଣା ଗାଁରୁ ଜବତ କରାଯାଇଛି। ପିକଅପ୍ ଗାଡ଼ିକୁ ବଲାଙ୍ଗୀରରୁ ଜବତ କରି ପୋଲିସ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟନାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସମସ୍ତ ଅଭିଯୁକ୍ତ ବଲାଙ୍ଗୀର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା ଛୁଟିଛି। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍। ଫିରୋଜ ପଟେଲ, ଆଗଲପୁର ବ୍ଲକ ଡୁଡୁକା। ମୋର ଥାନା ହଉଛି ଆଗଲପୁର ଥାନା। ମୁଁ ତ ପହିଲା ଧନ୍ୟବାଦ ଦେମି ଖପ୍ରାଖୋଲ ଥାନାର ଆଇଆଇସିଙ୍କୁ। ସେ ଖପ୍ରାଖୋଲର ଗୋଟେ ଗାଡ଼ି ସିଜ୍ କଲା ପରେ ସେ ଆମର ଗାଡ଼ିରୁ ବି ସନ୍ଧାନ ସେନୁ ପାଇଛନ୍, ଆରୁ ଆଗଲପୁର ଥାନାକେ ମେସେଜ ଦେଇଛନ୍। ଆରୁ ଏନ୍ତା ଯଦି ପୋଲିସ ଏତ୍କିରି କାମ କରବା ବେଲେ ଲୋକର ଚୋରି ହାରି ମାନେ ସୁରକ୍ଷିତ ରହିବେ ବୋଲି ମୁଁ ଭାବୁଛେ। ମୋର ଘରର ସାମ୍ନାରେ ମୁଇଁ ରୋଟାଭେଟର ସହିତ ରଖିଥିଲି, କିନ୍ତୁ ରୋଟାଭେଟର ମଝିରେ ଆମେ ପାଇଥିଲୁ ଗୋଟେ ଜାଗାରେ, ମାନେ ଛାଡ଼ି ଦେଇଥିଲେ, ଖାଲି ଗାଡ଼ି ଟାଣି ପାଇଥାଇ ଆଜି ଦେଖ୍ବା ଲାଗି ପାରୁ। ଯେତେବେଳେ ମାନେ ଖବର ଦେଲେ ଖପ୍ରାଖୋଲ ଥାନାର ଆଇଏସି, ଆଗଲପୁର ଥାନା ଆଇଏସିଙ୍କୁ ଯେ ଆଗଲ ଆପଣଙ୍କର ଏରିଆର ଗାଡ଼ିଟା ଆମେ ସିଜ୍ କରିଛୁ ବୋଲିକରି ଆମେ ଶୁଣିଲୁ, ଯେନ୍ତା ଆଇଛୁ। ଏଇଟା 21 ତାରିଖ ରାତିରେ ଚୋରି ହେଇଛେ, 12 ପରେ ଚୋରି ହେଇଛେ, ଯେନ୍ଟାକି 22 ତାରିଖ ଷ୍ଟାର୍ଟ ହେଇଛେ ବୋଲି ଆମେ ଭାବୁଛୁ। ଜାନୁଆରୀ 28 ତାରିଖ ରାତି ପ୍ରାୟ 12 ବେଳେ ବୈଜଲ ସାଗର ଗାଁରୁ ଗୋଟିଏ ଟ୍ରାକ୍ଟର, ମହିନ୍ଦ୍ରା ଟ୍ରାକ୍ଟର ଚୋରି ହେଲା। ଏ ବାବଦରେ ତାଙ୍କର ଯେଉଁ ମାଲିକ ଅଛନ୍ତି ହୃଦାନନ୍ଦ ସାହୁ, ସେ ଆସିକରି ଖପ୍ରାଖୋଲ ଥାନାରେ ଗୋଟେ ଏଫ୍ଆଇଆର୍ ଦାଖଲ କଲେ। ଏଫ୍ଆଇଆର୍ ଦାଖଲ କଲା ପରେ ଆମେ ଗୋଟେ ଚୋରି କେସ୍ଟେ କଲୁ, ଏବଂ ଆମର ଯିଏ ଥାନା ଅଧିକାରୀ ଅଛନ୍ତି ଖପ୍ରାଖୋଲ ଥାନାର ରମାକାନ୍ତ ସାହୁ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଫର୍ମେସନ୍ କରାହେଲା, ଏବଂ ତଦନ୍ତରେ ଅତି ଅଳ୍ପ ସମୟ ଭିତରେ ଆମେ ପ୍ରାୟ 36 ଘଣ୍ଟା ମଧ୍ୟରେ ଆମେ କେସ୍ଟାକୁ ଡିଟେକ୍ଟ କଲୁ। କେସ୍ ସଂକ୍ରାନ୍ତରେ 5 ଜଣ ମୁଦାଲା, ମୁଖ୍ୟ ଅଭିଯୁକ୍ତ, ତାର 4 ଜଣ ସହଯୋଗୀ, 3 ଜଣ ସହଯୋଗୀ ଏବଂ ଜଣେ ଷ୍ଟୋଲନ୍ ପ୍ରପର୍ଟି ରିସିଭର ବା ଚୋରି ହୋଇଥିବା ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀର ଯିଏ କ୍ରେତା, ଏ ସମସ୍ତଙ୍କୁ ଆରେଷ୍ଟ କରିଛୁ।